Welcome to Odia Tutor Classes। ପିଲେ, ଆମ MCQ ସିରିଜ୍ର ଆଜି ହେଉଛି ଡେ 6 ଏବଂ ତୁମ ଫିଜିକାଲ୍ ସାଇନ୍ସର ଆଜି ହେଲା ପାର୍ଟ 3। ପାର୍ଟ 3ରେ ପିଲେ, ଆମେ ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ଏବଂ ଷଷ୍ଠ ଅଧ୍ୟାୟ ଆଲୋକ ପ୍ରତିଫଳନ ଓ ପ୍ରତିସରଣର most important MCQ and PYQ discuss କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ହାଇଡ୍ରୋଜେନକୁ କେଉଁ ଦୁଇଟି ଗ୍ରୁପରେ ରଖାଯାଇପାରିବ? Group 1 and group 17। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ମୌଳିକ ଗୁଡ଼ିକ କେଉଁ କ୍ରମରେ ସଜାଯାଇଛି? ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ। ମେଣ୍ଡେଲିଭ କେତୋଟି କାର୍ଡ଼ ନେଇ ମୌଳିକ ଗୁଡ଼ିକ ଲେଖୁଥିଲେ? 63। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଏକ ଆଲୁମିନିୟମ କ୍ଲୋରାଇଡ଼ର ସଂକେତ କ'ଣ? E2Cl3। ପର୍ଯ୍ୟାୟ ସାରଣୀର ପ୍ରଥମ ଗ୍ରୁପରେ କେଉଁ ମୌଳିକର ବ୍ୟାସାର୍ଦ୍ଧ ସବୁଠାରୁ ଛୋଟ? ପୋଟାସିୟମ। ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟର ବାହ୍ୟତମ କକ୍ଷଟିର ନାମ କ'ଣ? ଏଲ୍ କକ୍ଷ। 17ରେ ଥିବା ମୌଳିକ ଗୁଡ଼ିକୁ କ'ଣ କୁହାଯାଏ? ହାଲୋଜେନ୍। କେଉଁ ମୌଳିକର ଦ୍ୱିତୀୟ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାର ଦୁଇଗୁଣ ଅଟେ? କାର୍ବନ। ଡୁବେରିନ୍ କେତୋଟି ଟ୍ରାଏଡ୍ ଚିହ୍ନଟ କରିପାରିଥିଲେ? ତିନିଟି। ସଂଯୋଜକ କକ୍ଷରେ ତିନୋଟି ଇଲେକ୍ଟ୍ରନ୍ ସହିତ ସମୁଦାୟ ଦୁଇଟି କକ୍ଷ ଥିବା ମୌଳିକର ନାମ କ'ଣ? ବୋରନ୍। ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେବଳ ଡ୍ୟାସ୍ ପର୍ଯ୍ୟନ୍ତ ପ୍ରଯୁଜ୍ୟ? କ୍ୟାଲସିୟମ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଡ୍ୟାସ୍ଟି ମୌଳିକ ସ୍ଥାନିତ ହୋଇଛି? 63। ହୋମୱାର୍କ ପିଲେ, ପର୍ଯ୍ୟାୟ ସାରଣୀର ସ୍ତମ୍ଭକୁ ଡ୍ୟାସ୍ କହନ୍ତି। କମେଣ୍ଟରେ ଆନ୍ସର୍ ଜଣାଇବ। ପରମାଣୁ କ୍ରମାଙ୍କ ପରମାଣୁର ନ୍ୟୁକ୍ଲିୟସରେ ଥିବା ଡ୍ୟାସ୍ ସଂଖ୍ୟାକୁ ଦର୍ଶାଏ? ପ୍ରୋଟନ୍। ମୌଳିକର ଆଇସୋଟୋପ୍ ଗୁଡ଼ିକରେ ରାସାୟନିକ ପ୍ରକୃତି ସମାନ କିନ୍ତୁ ଡ୍ୟାସ୍ ଭିନ୍ନ? ପାରମାଣବିକ ବସ୍ତୁତ୍ୱ। ପର୍ଯ୍ୟାୟ ପରମାଣୁର ଆକାର ହ୍ରାସ, ଗ୍ରୁପ୍ ପରମାଣୁ ଆକାର ବୃଦ୍ଧି। ଧାତୁ ପର୍ଯ୍ୟାୟ ସାରଣୀର ବାମରେ, ଅଧାତୁ ପର୍ଯ୍ୟାୟ ସାରଣୀର ଡାହାଣରେ ରହିଥାଏ। ନ୍ୟୁଲାଣ୍ଡ 57 ମୌଳିକ, ମେଣ୍ଡେଲିଭ 63, ଡୁବେରିନ୍ 1817, ନ୍ୟୁଲାଣ୍ଡ 1866। ପାରମାଣବିକ ବସ୍ତୁତ୍ୱ ମେଣ୍ଡେଲିଭ, ପରମାଣୁ କ୍ରମାଙ୍କ ମୋସଲି। ଏବେ ଦେଖିବା ଆମେ ଆଲୋକର ପ୍ରତିଫଳନ ଓ ପ୍ରତିସରଣ ଅଧ୍ୟାୟରୁ କ୍ୱେଶ୍ଚନ୍। ଲେନ୍ସ ଗୁଡ଼ିକର ପାୱାର P1, P2, P3 ହେଲେ ସମୂହ ମୋଟ ପାୱାର ପି କ'ଣ ହେବ? ଆମେ କ'ଣ କରିବା ନା ତିନୋଟିକୁ ଆଡ଼୍ କରିଦେବା, ମାନେ P1 plus P2 plus P3 plus 2 diopter ଓ plus 0.25 diopter power ବିଶିଷ୍ଟ ଲେନ୍ସ ମିଶିଲେ ତାହା ଗୋଟିଏ ଡ୍ୟାସ୍ ଡାୟପ୍ଟର ପାୱାର ବିଶିଷ୍ଟ ଲେନ୍ସର ସମତୁଲ୍ୟ ହୁଏ। ଏ ଦୁଇଟିକୁ ଆଡ଼୍ କରିଦେବ ପିଲେ, ତୁମର ଆନ୍ସର୍ ହେବ plus 2.25 diopter। ଗୋଟିଏ ଚାମଚର ଭିତର ପାଖ ଡ୍ୟାସ୍ ଦର୍ପଣ ଆକାରର? ଅବତଳ। ସମତଳ ଦର୍ପଣରେ ଦର୍ପଣଠାରୁ ବସ୍ତୁର ଦୂରତା ଓ ପ୍ରତିବିମ୍ବର ଦୂରତା ସମାନ। ଦର୍ପଣର ଫୋକସ୍ ଦୂରତା ଓ ବକ୍ରତା ବ୍ୟାସାର୍ଦ୍ଧର ଅନୁପାତ 1:2। ଡ୍ୟାସ୍ ଲେନ୍ସକୁ ଅଭିସାରୀ ଲେନ୍ସ କହନ୍ତି? ଉତ୍ତଳ। ଲେନ୍ସର ପାୱାରକୁ ଡ୍ୟାସ୍ ଏକକରେ ମପାଯାଏ? ଡାୟପ୍ଟର, ଡି। ଲେନ୍ସର ମଧ୍ୟବିନ୍ଦୁକୁ ଡ୍ୟାସ୍ କହନ୍ତି? ଆଲୋକ କେନ୍ଦ୍ର। ସମତଳ ଦର୍ପଣର ପରିବର୍ଦ୍ଧନ +1। ଲେନ୍ସର ସମସ୍ତ ଦୂରତା ଲେନ୍ସର ଡ୍ୟାସ୍ ଠାରୁ ମପାଯାଏ? ଆଲୋକ କେନ୍ଦ୍ର। ଡ୍ୟାସ୍ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ହୁଏ? ଅବତଳ। ଦନ୍ତ ଚିକିତ୍ସକମାନେ କେଉଁ ଦର୍ପଣ ବ୍ୟବହାର କରନ୍ତି? ଅବତଳ। ଏମିତି କ୍ୱେଶ୍ଚନ୍ ଆସିଥାଏ ପିଲେ। ସାଧାରଣତଃ ଗାଡ଼ି ଚାଳକ ପଛପାଖ ଦେଖିବା ପାଇଁ ଗାଡ଼ିରେ କେଉଁ ଦର୍ପଣ ବ୍ୟବହାର କରାଯାଇଥାଏ? ଉତ୍ତଳ। ବସ୍ତୁ ଅବତଳ ଦର୍ପଣର କେଉଁଠାରେ ରହିଲେ ବସ୍ତୁର ପ୍ରତିବିମ୍ବ ବାସ୍ତବ, ଓଲଟା ଓ ସମାନ ଆକାରର ପ୍ରତିବିମ୍ବ ଗଠିତ ହୁଏ? ବକ୍ରତା କେନ୍ଦ୍ର। ସୋଲାର କୁକରରେ କେଉଁ ଦର୍ପଣ ବ୍ୟବହାର କରାଯାଏ? ଅବତଳ ଦର୍ପଣ। ବାସ୍ତବ ପ୍ରତିବିମ୍ବର ଉଚ୍ଚତାକୁ କେଉଁ ଚିହ୍ନ ରୂପେ ନିଆଯାଏ? ବିଯୁକ୍ତାତ୍ମକ। ପ୍ରମୁଖ ଅକ୍ଷର ଉପର ଆଡ଼କୁ ପ୍ଲସ୍ ୱାଇ ଅକ୍ଷ ଦିଗରେ ଉଚ୍ଚତାର ଚିହ୍ନ କ'ଣ? ଯୁକ୍ତାତ୍ମକ। U, V, F, capital R ସାଂଖ୍ୟିକ ମାନ ସ୍ଥାପନ କଲାବେଳେ ନୂତନ କେଉଁ ସଂକେତ ପ୍ରଥା ଅନୁସରଣ କରାଯାଏ? କାର୍ଟେସିଆନ୍। ଆଲୋକରେ ବାୟୁର ବେଗ ଓ ଅନ୍ୟ ମାଧ୍ୟମରେ ବେଗର ଅନୁପାତକୁ କ'ଣ କୁହାଯାଏ? ପରମ ପ୍ରତିସାରଣାଙ୍କ। ଆୟତଘନାକାର କାଚ ସ୍ଲାବରେ କେତେ ଥର ପ୍ରତିସରଣ ହୁଏ? ଦୁଇଥର।। ଏକ ସମତଳ ଦର୍ପଣରେ ଆପତନ କୋଣ 30 ଡିଗ୍ରୀ ହେଲେ ପ୍ରତିଫଳନ କୋଣଟି କେତେ? 30 ଡିଗ୍ରୀ, ମାନେ ସମାନ। ଏହା ଥିଲା ପିଲେ ଆଜିର ଲାଷ୍ଟ କ୍ୱେଶ୍ଚନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ।